ଏ ଚକ୍ରାନ୍ତରେ ବଳି ପଡ଼ିଛନ୍ତି ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ଏବଂ ଯେଉଁମାନେ ବଳି ପକାଇଛନ୍ତି ପୋଲିସ କର୍ମଚାରୀମାନେ, ସେ ରଚନା ଗପୁଛନ୍ତି। ଯାହା ସରକାର ତାଙ୍କୁ ଶିଖାଇଛନ୍ତି, ସରକାର ଯାହା ତାଙ୍କୁ ପରାମର୍ଶ ଦେଇଛନ୍ତି, ସେଇ କଥା ସେ ପ୍ରେସକୁ କହିଛନ୍ତି। ପ୍ରେସରେ ଆମେ ଦେଖିଲୁ, କୌଣସି ପ୍ରକାର ସମ୍ପୃକ୍ତି ତାଙ୍କର ନାହିଁ ଏବଂ ଏସ୍ପି ମଧ୍ୟ କହିପାରୁନାହାନ୍ତି କେଉଁଠି ତାଙ୍କର କି ପ୍ରକାର ଲିଙ୍କ ଅଛି। କୌଣସି କଥା କହିପାରୁନାହାନ୍ତି। ଜଣକୁ ବଦନାମ କରିବା ପାଇଁ, ରାଜନୈତିକ କ୍ୟାରିୟରକୁ ନଷ୍ଟ କରିବା ପାଇଁ ଏବଂ ବିଶେଷ କରି ବିଜେଡି ଦଳକୁ ଭୟଭୀତ ହେଇକି ନୂଆ ଦଳ ନୂଆ ପଡ଼ାରେ ବିଜେଡି କାଳେ ଜିତିଯିବ, ସେ କଥା ସେ ଜାଣି ସାରିଲେଣି। ବିଜେଡି ଜିତିବ ବୋଲି ଜାଣି ସାରିକି ସେ ବିଜେଡିକୁ ଏଇଆ କଲେ, ପୁଣି କାଳେ ଭୋଟରମାନେ ଆମ ଆଡ଼କୁ ଆକୃଷ୍ଟ ହେବେ କି। କିନ୍ତୁ ଭୋଟରମାନେ ଜାଣି ସାରିଲେଣି, ଏ ଯେଉଁ ଚିଠି ଯାଇଛନ୍ତି ତାଙ୍କ ଜିଲ୍ଲା ପରିଷଦ ମେମ୍ବର, ଯେ କିଭଳି ଭାବରେ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ଏ ମର୍ଡର କେସ୍ରେ ସମ୍ପୃକ୍ତ। ବିଭୂତି ଭୂଷଣ ଜେନାକୁ ବଞ୍ଚାଇବା ପାଇଁ ଯାଇ ଏବଂ ବିଜେଡ଼ିକି ବଦନାମ କରିବା, ବିକ୍ରମ ପଣ୍ଡାଙ୍କ ରାଜନୈତିକ କ୍ୟାରିୟରକୁ ନଷ୍ଟ କରିବା ପାଇଁ ଏସବୁ ବ୍ୟବସ୍ଥା ବିଜେପି ସରକାରଙ୍କ ତରଫରୁ କରାଯାଇଛି। ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏଭଳି ଭାବରେ ଲୋକଙ୍କୁ ମିଛ କେସ୍ରେ ଫସେଇ, ମିଛରେ ଚକ୍ରାନ୍ତ କରି ଯଦି ରାଜନୀତି କରାଯିବ, ଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।